କ'ଣ ଆପଣମାନେ ଏମିତି ପଥର ଦେଖିଛନ୍ତି ଯିଏକି ରାତି ହେଲେ ଜୀବିତ ହୋଇ ଚାଲିବାକୁ ଲାଗେ? ଏହା 1 କିମ୍ବା 2 ମିଟର ଚାଲେନି, ବରଂ 1 କିଲୋମିଟର ପର୍ଯ୍ୟନ୍ତ ଚାଲିଥାଏ। ଆମେରିକାର ଡେଥ୍ ଭ୍ୟାଲିରେ କିଛି ଏମିତି ଜିନିଷ ଦେଖିବାକୁ ମିଳିଛି। ଏଠାରେ ଦେଖାଗଲା ଯେ ଏହି ଭ୍ୟାଲିର ବଟମରେ ଯେଉଁ ସବୁ ପଥର ପଡ଼ିଛନ୍ତି, ସବୁ ପଥର ପଛରେ ଗୋଟିଏ ଟ୍ରେଲ୍ ମାନେ ପଥର ଘୋଷାଡ଼ି ହୋଇ ଯିବାର ଚିହ୍ନ ପଡ଼ିଛି। ଏହାକୁ ଦେଖି ଏମିତି ଲାଗେ ଯେ ଯେମିତି କିଏ ଏହି ପଥରକୁ ଟାଣି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଅଣାଯାଇଛି। କିନ୍ତୁ ଯେତେବେଳେ ସେ ଦେଖିଲେ ଯେ 200ରୁ 300 କେଜିର ପଥର ପଛରେ ମଧ୍ୟ ଏହିପରି ଟ୍ରେଲ୍ ଥିଲା, ମାନେ ଯେଉଁ ପଥରକୁ ମଣିଷ ହଲେଇ ବି ପାରିବନି ତାକୁ ମଧ୍ୟ ଘୋଷଡ଼ା ଯାଇଛି। ଏବଂ ପ୍ରଶ୍ନ ଉଠିଲା ଯେ ଏମିତି ଭୂଇଁରେ ଏତେ ଓଜନିଆ ପଥରକୁ କିଏ ଏବଂ କାହିଁକି ଘୋଷାଡ଼ିବ, ଏବଂ ଯଦି କିଏ ଟାଣିଛି ତାହାର ପାଦଚିହ୍ନ ମଧ୍ୟ କାହିଁକି ନାହିଁ ଏଠି। ଆଉ ଏହା ଯଦି କେହି କରିନାହାନ୍ତି ତାହେଲେ ଏତେ ଓଜନିଆ ପଥର ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲା କେମିତି? ଯେତେବେଳେ ଏହି ପ୍ରଶ୍ନର ଉତ୍ତର କାହାରିକୁ ମିଳିଲାନି, ସେତେବେଳେ ଲୋକମାନେ ଏହି ଭ୍ୟାଲି ଉପରେ ମନଗଢ଼ା କାହାଣୀ କହିବାରେ ଲାଗିଲେ। କୁହାଗଲା ଯେ ଏହି ଶୁଖିଲା ସ୍ଥାନରେ ଭୂତପ୍ରେତଙ୍କର ସାୟା ଅଛି ଏବଂ ରାତି ହେଲେ ଏହି ପଥର ଜୀବିତ ହୋଇଯାଆନ୍ତି ଏବଂ ନିଜେ ନିଜେ ଚାଲିବାରେ ଲାଗନ୍ତି। କିନ୍ତୁ ଏହି ଜାଗାରେ ସାଇଣ୍ଟିଷ୍ଟର ଗୋଟିଏ ଟିମ୍ ରିସର୍ଚ୍ଚ କଲା ଏବଂ ଏହି ରହସ୍ୟର ପର୍ଦ୍ଦାଫାଶ କରିଥିଲା। 2001 ମସିହାରେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ଜଣେ ସାଇଣ୍ଟିଷ୍ଟ ରିଚର୍ଡ ନୋରିସ୍ ଏବଂ ତାଙ୍କ ଟିମ୍ ଏହି ଭ୍ୟାଲିରେ କିଛି ଓଜନିଆ ପଥର ରଖିଲେ ଏବଂ କିଛି ଦୂରରେ ହାଇ ରେଜୁଲେସନ୍ କ୍ୟାମେରା ଲଗାଇଲେ ଏବଂ ସେହି ପଥରକୁ ନୋଟିସ୍ କରୁଥିଲେ। କିନ୍ତୁ 2001ରୁ 2012 ପର୍ଯ୍ୟନ୍ତ ସେହି ପଥର କୌଣସି ପ୍ରକାରରେ ହଲି ନଥିଲା। ପୁରା 12 ବର୍ଷ ପର୍ଯ୍ୟନ୍ତ ତାହା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ପରିବର୍ତ୍ତନ ହୋଇନଥିଲା। କିନ୍ତୁ 2013ରେ ସେ ହଠାତ୍ କି ନୋଟିସ୍ କଲେ ଯେ ପଥରମାନଙ୍କର ଲୋକେସନ୍ ଚେଞ୍ଜ ହୋଇଯାଇଛି ଏବଂ ଏହି ପଥର ବି ନିଜ ପଛରେ ଗୋଟିଏ ଡ୍ରେଲ୍ ବା ଲାଇନ୍ ଛାଡ଼ି ଯାଇଛନ୍ତି। ରିଚର୍ଡ ନୋରିସ୍ କହିଲେ ଯେ ଏହି ରହସ୍ୟ ପଛର କାରଣ ହେଉଛି ବର୍ଷା, ଖାସ୍ କରି ଶୀତ ଋତୁରେ ହେଉଥିବା ବର୍ଷା କାରଣ ଯୋଗୁଁ ଏହି ଲାଇନ୍ ପଡ଼ିଛି। ଯେତେବେଳେ ଶୀତ ଦିନେ ଏଠାରେ ବର୍ଷା ହୁଏ ତ ଏଠାରେ ପାଣି ଜମିଯାଏ ଏବଂ ରାତିରେ ଥଣ୍ଡା ଯୋଗୁଁ ପାଣି ଉପରେ ବରଫର ଗୋଟିଏ ପରତ ବସିଯାଏ। ଏହି ସମୟରେ ଜୋରରେ ପବନ ହେବା ଯୋଗୁଁ ପଥର ବରଫ ଉପରେ ଧୀରେ ଧୀରେ ଘଷି ହୋଇ ଆଗକୁ ସ୍ଲାଇଡ୍ କରେ, ଯାହାଫଳରେ ପଥର ଆଗକୁ ଯାଏ ଏବଂ ଯେମିତି ଏଠାରେ ପାଣି ଶୁଖିଯାଏ ସେମିତି ଆମକୁ କିଛି ଏହିପରି ଦୃଶ୍ୟ ଦେଖିବାକୁ ମିଳେ। ତ ଆଜିର ଭିଡ଼ିଓରେ ଏତିକି। ଆଶା କରି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଯିବ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।